ଦିନେ ଜଣେ ଝିଅ ଗୋଟିଏ ଏକ୍ଜାମ୍ ଦେଇଥିଲା। ଏକ୍ଜାମ୍ ପାଇଁ ସେ ବହୁତ ପରିଶ୍ରମ କରିଥିଲା। କ୍ୱାଲିଫାଏ କରିବା ପାଇଁ ବହୁତ ଚେଷ୍ଟା କରୁଥିଲା, ହେଲେ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିଲା ନାହିଁ। ତେଣୁ ସେ ବହୁତ ଦୁଃଖୀ ରହିଲା, ପୁରା ଭାଙ୍ଗି ପଡ଼ିଲା ଓ ଚିନ୍ତାରେ ରହିଲା। ତାର ପିତା ଏସବୁ ଦେଖିପାରିଲେ ନାହିଁ। ତାଙ୍କ ଝିଅକୁ କହିଲେ, ମୋ ସହ ଥରେ ରୋଷେଇ ଘରକୁ ଚାଲ, ତତେ କିଛି ଦେଖେଇବାର ଅଛି। ରୋଷେଇ ଘରେ ଗ୍ୟାସ୍ର ତିନୋଟି ଷ୍ଟୋଭରେ ତିନୋଟି ଜାଗା ବସାଇଲେ। ତିନୋଟି ଜାଗାରେ ପାଣି ଭରିଲେ। ଗୋଟିଏ ଜାଗାରେ କିଛି ଆଳୁ ପକାଇଲେ, ଆଉ ଗୋଟିଏ ଜାଗାରେ କିଛି ଅଣ୍ଡା ପକାଇଲେ, ଆଉ ଗୋଟିଏ ଜାଗାରେ କିଛି କଫି ପକାଇଲେ। ତାକୁ ହବା ପାଇଁ ଛାଡ଼ିଦେଲେ। ଏହାପରେ 5 ମିନିଟ୍ ଗଲା, 10 ମିନିଟ୍ ଗଲା, 15 ମିନିଟ୍ ଗଲା, 20 ମିନିଟ୍ ଗଲା। ତାଙ୍କ ଝିଅ ସହ ସେଠାରେ ଛିଡ଼ା ହୋଇ ତାହାକୁ ଦେଖୁଥିଲେ। ଝିଅ ରାଗିଯାଇ କହିଲା, ଇଏ କ'ଣ ସବୁ କରୁଛ? ବାପା କହିଲେ, ଗୋଟେ ମିନିଟ୍ ରହ, ସବୁ ବୁଝିପାରିବୁ। ଏହାପରେ ସବୁ ଗ୍ୟାସ୍ ଷ୍ଟୋଭକୁ ବନ୍ଦ କଲେ। ଏହାପରେ ଆଳୁ ଖୋଲିକି ଗୋଟିଏ ପ୍ଲେଟ୍ରେ ରଖିଲେ, ଅଣ୍ଡା ଖୋଲିକି ଗୋଟିଏ ପ୍ଲେଟ୍ରେ ରଖିଲେ, କଫି ଗୋଟିଏ କପ୍ରେ ରଖିଲେ। ସେ ସବୁକୁ ଝିଅର ସାମ୍ନାରେ ରଖିଲେ ଏବଂ ପଚାରିଲେ, କ'ଣ ଦେଖୁଛୁ? ଝିଅକୁ ରାଗ ଆସିଲା। କହିଲା, କ'ଣ ଦେଖିବି? ଗୋଟିଏ ପ୍ଲେଟ୍ରେ ଆଳୁ, ଆଉ ଗୋଟିଏ ପ୍ଲେଟ୍ରେ ଅଣ୍ଡା ଏବଂ କପ୍ରେ କଫି ଦେଖୁଛି। ପିତା କହିଲେ, ସବୁ ଜିନିଷକୁ ଛୁଇଁକି ଦେଖ, ସବୁ କିଛି ବୁଝିପାରିବୁ। ସେ ପ୍ରଥମେ ଆଳୁକୁ ଦବେଇକି ଦେଖିଲେ, ସେ ନରମ ହୋଇଯାଇଛି। ତାପରେ ପିତା ଅଣ୍ଡାକୁ ଭାଙ୍ଗି ଦେଖିଲେ, ସେ ଆଗ ଅପେକ୍ଷା ଟାଣ ହୋଇଯାଇଛି। ଏହାପରେ ଝିଅକୁ କହିଲେ, କଫିକୁ ଗୋଟିଏ ଥର ଶୁଙ୍ଘିକି ଦେଖ। ସେ କଫିକୁ ଶୁଙ୍ଘିଲା ଏବଂ ତା ଚେହେରାରେ ଟିକେ ହସ ଆସିଲା। ପିତା ତା ଝିଅକୁ କହିଲେ, ତୁ ଧ୍ୟାନର ସହ ଦେଖୁଥିଲୁ ନା, ଏଠାରେ କ'ଣ ହେଲା? ଏହି ତିନି ଜଣ ଗୋଟିଏ ସିଚୁଏସନରେ ଗଲେ, କିନ୍ତୁ ତିନି ଜଣ ଅଲଗା ଅଲଗା ତରିକା ଗ୍ରହଣ କଲେ। ପ୍ରଥମେ ଆଳୁକୁ ଆମେ ପାଣିରେ ପକାଇଥିଲେ। ସେ ବହୁତ କଠିନ ଥିଲା, ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଗରମ ପାଣିରେ ଯିବା ପରେ ସେ ପୁରା ନରମ ହୋଇଗଲା, କମଜୋରି ହୋଇଗଲା। ତାପରେ ଥିଲା ଅଣ୍ଡା। ସେ କମଜୋରି ଥିଲା, ଗରମ ପାଣିକୁ ଯିବା ପରେ ଭିତରୁ ଷ୍ଟ୍ରଙ୍ଗ ହୋଇଗଲା। ତିନିରେ ଥିଲା କଫି। ଇଏ ସେ ଦୁଇଟି ଜିନିଷ ଠାରୁ ଅଲଗା ଥିଲା। ସେ ଗରମ ପାଣିକୁ ଯିବା ପରେ ନିଜେ ବଦଳିଲା ନାହିଁ, ସେ ପାଣିକୁ ହିଁ ବଦଳେଇ ଦେଲା। ଠିକ୍ ଏହିଭଳି ଆମ ଜୀବନ ଅଟେ। ତୁମକୁ ଜାଣିବାକୁ ହେବ, ଏହି ତିନୋଟି ଜିନିଷ ଭିତରୁ ତୁମେ କ'ଣ ହେବ। ଏକରେ ଆଳୁ ଭଳି, ଯେମିତି କିଛି ସମସ୍ୟା ଆସିଲେ ତୁମେ ଭିତରୁ ପୁରା ଭାଙ୍ଗିଯିବ କି କମଜୋରି ହୋଇଯିବ। ଅଣ୍ଡା ଭଳି, ଯେମିତି ତୁମ ଜୀବନରେ କିଛି ସମସ୍ୟା ଆସିଲେ ସମସ୍ୟା ତୁମକୁ ଭାଙ୍ଗି ପାରିବ ନାହିଁ, ଭିତରୁ ତୁମେ ଆହୁରି ଷ୍ଟ୍ରଙ୍ଗ ହୋଇଯିବ। ନା ତିନିରେ ତୁମେ କଫି ଭଳି ହେବାକୁ ଚାହିଁବ, ମାନେ ତୁମ ଜୀବନରେ କିଛି ବି ସମସ୍ୟା ଆସିଲେ ତୁମେ ସମସ୍ୟାକୁ ସାମ୍ନା କରିବ ଏବଂ ତାକୁ ହରାଇକି ହିଁ ରହିବ, ନିଜ ଜୀବନକୁ ବଦଳାଇ ଦେବ।